हरने के अज्ञान ज्ञान ज्योति अखंड जलाई, भूपर लाने स्वर्ग यजना जुग निर्माणी बुलाए। ज्ञान यज्ञ के लिए समर्पित जिनका जीवन सारा, उन सदगुरु श्री राम चरण में विनम्र प्रणति हमारा। ओम भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ଆସନ୍ତୁ ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ିର ଭାଗ 2ରେ ଆମେ ଭାଗ 1ରେ ଆଲୋଚନା କରିଥିଲେ ମାତୃଗର୍ଭରୁ ହିଁ ମହାମାନବମାନଙ୍କର, ଅର୍ଥାତ ମାତୃଗର୍ଭରେ ଥିବା ଶିଶୁମାନଙ୍କର ଶରୀର ଏବଂ ମସ୍ତିଷ୍କ 80% ଉତ୍ପାଦନ ସମ୍ଭବ ହୋଇଥାଏ। ଏକୁ ଆମେ କହୁନାହାନ୍ତି, ଋଷିମାନେ ନୁହେଁ, ଆଜିର ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି। ତେଣୁ ଆଧ୍ୟାତ୍ମିକ କୌଶଳ ବୈଜ୍ଞାନିକ ଆମର ପ୍ରାଚୀନ ଗୁରୁମାନେ ହିଁ କହିଛନ୍ତି ଯେ ପୂର୍ବ ଜନ୍ମ ଗୁଡ଼ିକରେ ଆନୁବଂଶିକ ଭଲମନ୍ଦ ସଂସ୍କାର ଗୁଡ଼ିକର ଛାପ ଆତ୍ମଚେତନା ଗର୍ଭସ୍ଥ ଶିଶୁର ସହ ଆସିଥାଏ। ଏହି ସଂସ୍କାର ମନୁଷ୍ୟ ଜୀବନର ମହତ୍ତ୍ୱପୂର୍ଣ୍ଣ ମୋଡ଼ରେ ହିଁ ସମ୍ପନ୍ନ କରାଯାଇଥାଏ, ଯାହା ତା'ର ମନୋବିଜ୍ଞାନ, ଅନ୍ତଃସ୍ରାବୀ ତନ୍ତ୍ର ଏବଂ ଜିନ୍ସ ଉପରେ ବିଶେଷ ପ୍ରଭାବ ପକାଇଥାଏ ଏବଂ ଅବଚେତନ ମନ ଉପରେ ଜମିଥିବା କୁସଂସ୍କାର ଗୁଡ଼ିକୁ ସଫା କରି ଅନ୍ତର୍ମର୍ମକୁ ସୁସଂସ୍କାରରେ ପ୍ରଭାସିତ କରିଥାଏ। ଏହି ପ୍ରକାର 16 ଗୋଟି ସଂସ୍କାର ମଧ୍ୟରୁ ପ୍ରଥମ 3 ଗୋଟି, ଅର୍ଥାତ ଗର୍ଭ ପୂର୍ବରୁ ଗର୍ଭଧାନ ସଂସ୍କାର, ଗର୍ଭସ୍ଥ ତୃତୀୟ ମାସର ପୁଂସବନ ସଂସ୍କାର ଏବଂ ସପ୍ତମ ମାସରେ ସୀମନ୍ତ ନୟନ ଗର୍ଭକାଳ ମଧ୍ୟରେ ଏହି ପ୍ରକାରର ସଂସ୍କାର କରାଯାଇଥାଏ। କିନ୍ତୁ ଆଜିର ବୈଜ୍ଞାନିକ ଯୁଗରେ ଜୀବନର ବ୍ୟସ୍ତତା ତଥା ବସ୍ତୁସ୍ଥିତି ଓ ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୁରୁସତ୍ତା 3 ଗୋଟି ସଂସ୍କାରର ଲାଭ, ଶିକ୍ଷଣ ଏବଂ ବୈଜ୍ଞାନିକତାକୁ ଏକତ୍ର କରି ତା'ର ଏକ ସାର୍ବଭୌମିକ ନାମକରଣ ଗର୍ଭୋତ୍ସବ ସଂସ୍କାର ରଖିଛନ୍ତି, ଯାହାକୁ ଗର୍ଭସ୍ଥ ଶିଶୁର ତୃତୀୟ ମାସ କିମ୍ବା ତାପରେ କେବେ ବି ସମ୍ପନ୍ନ କରାଯାଇପାରେ। କାରଣ ଆଜିକାଲି 99% ଶିଶୁ ଆକସ୍ମିକ ଆଗନ୍ତୁକ ରୂପେ ବିନା ପ୍ରସ୍ତୁତିରେ ହିଁ ଆସିଥାନ୍ତି। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଗର୍ଭସ୍ଥ ଶିଶୁ ଯେତେବେଳେ ମାତୃଗର୍ଭକୁ ଆସେ, ସେ ମା ଯାହା କରେ, ଅର୍ଥାତ ମା ଚେଇଁବା ସମୟରେ ମା ଖୁସିରେ ରହିଲେ ପିଲା ଖୁସିରେ ରୁହେ, ମା ଦୁଃଖରେ ରହିଲେ ପିଲା ଦୁଃଖରେ ରୁହେ। ଏଣୁ ୟାରି ଉପରେ ଗୋଟିଏ ଛୋଟିଆ ପ୍ରସଙ୍ଗ ଆପଣଙ୍କ ପାଖରେ ପ୍ରତିପାଦନ କରିବା ଯେ ଆମେ ସମସ୍ତେ ଜାଣିଛନ୍ତି ପ୍ରହ୍ଲାଦଙ୍କ କଥା। ଏକଥା ଆମେ ସମସ୍ତେ ଆଗ ଅଧ୍ୟାୟରେ ଜାଣିଥିଲେ ଏବଂ ଆମେ ସମସ୍ତେ ମଧ୍ୟ ଜାଣିଛନ୍ତି ଅଭିମନ୍ୟୁଙ୍କ ଚକ୍ରବ୍ୟୁହର କଥା, ଯେ ଚକ୍ରବ୍ୟୁହ ଭେଦ କରିବାର କୌଶଳ ପତ୍ନୀ ସୁଭଦ୍ରା ଗର୍ଭବତୀ ଥିବାବେଳେ ତାଙ୍କ ସମ୍ମୁଖରେ କଥା ପ୍ରସଙ୍ଗରେ ଅର୍ଜୁନ ବର୍ଣ୍ଣନା କରିଥିଲେ। ଏହି ସମୟରେ ଗର୍ଭସ୍ଥ ଶିଶୁ ଅଭିମନ୍ୟୁ ସବୁ ମନେ ରଖିପାରିଥିଲା, ମାତ୍ର ଚକ୍ରବ୍ୟୁହ ଭିତରୁ ଫେରିବାର ରାସ୍ତା ବର୍ଣ୍ଣନା କରିବା ସମୟରେ ମାତା ସୁଭଦ୍ରା ଶୟନ କରିଥିବାରୁ ଅଭିମନ୍ୟୁ ମଧ୍ୟ ଶୟନ କରି ଶୁଣିପାରିନଥିଲେ। ଫଳରେ ସପ୍ତରଥୀ ମିଶି ଅଭିମନ୍ୟୁଙ୍କୁ ଅନ୍ୟାୟରେ ବଧ କରିଥିଲେ। ତେଣୁ ଆମେ ସମସ୍ତେ ଏଇ କଥାବସ୍ତୁ ଶୁଣିବା ପରେ ଉପନୀତ ହେଲେ ଯେ ମାତୃଗର୍ଭରେ ମା ଯାହା କରେ ପିଲା ସେଇଟାକୁ କରେ ଏବଂ ମା ଯାହା ଜନ୍ମ ହେଲା ପରେ ମା ଯାହା କରିଥାଏ ତାକୁ ସେ ପ୍ରତିଫଳିତ କରିକି ଆମେ ସମସ୍ତେ ତାକୁ ଦେଖନ୍ତି, ଜାଣନ୍ତି। ତେଣୁ ସବୁ ଜାଣିଲା ପରେ ଆମେ ସେହି ଚିନ୍ତନକୁ ଆମେ ସେଇ ଭାବରେ ପରିଲକ୍ଷିତ କରନ୍ତି ବା ତାକୁ ଚାପି କରି ରଖନ୍ତି। ଆମେ କେବେ ଚିନ୍ତା କରନ୍ତିନି। ଆମେ ଯାହା କରନ୍ତି ପିଲାଟି ସେଇ କଥାକୁ ପ୍ରତିଫଳିତ ଯେହେତୁ କରୁଛି, ଆମେ ଗର୍ଭ ସଂସ୍କାରଟି କଲେ ଏବଂ ଗର୍ଭ ପୂଜା ପରେ ଆମେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଚିନ୍ତାଧାରାରେ ପିଲାଟିକୁ ରଖିଲେ ପିଲାଟି ମହାମାନବରେ ପରିଣତ ହେବ। ତେଣୁ ମାତା ପିତା ଏବଂ ନିଜର ପରିବାର ସମସ୍ତେ ଏକାକାର ହେଇ ଆସନ୍ତୁ ଆମେ ଗଢ଼ିବା ସଂସ୍କାରବାନ ପିଢ଼ିରେ ଗର୍ଭସ୍ଥ ସନ୍ତାନକୁ ମହାମାନବରେ ପରିଣତ କରିବା। ଏହା ହେଉଛି ଆମର ସୁଦୂର ଶାନ୍ତିକୁଞ୍ଜ ହରିଦ୍ୱାରର ମୁଖ୍ୟ ଉଦ୍ଦେଶ୍ୟ। ଏଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ଏଇ ଅନୁଧାରାରେ ନିଜର ଜୀବନକୁ ପରିବ୍ୟାପ୍ତ କରନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।